ଜଲି କୁକ୍ମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସନ୍ଧ୍ୟାବେଳେ ଗୋଟେ ସ୍ନାକ୍ସ ବନେଇବା ଆଳୁଚପ। ମୁଁ ଗୋଟେ ନୂଆ ଉପାୟରେ ଆଳୁଚପ ବନେଇବା ଆପଣମାନଙ୍କୁ ଶିଖେଇବି, ଆଳୁ ଆଉ ପିଆଜର ଚପ। ସେଥିପାଇଁ ମୁଁ ଆଳୁକୁ ଏମିତି ସାଇଜ୍ରେ କାଟିକି ନେଇଛି, ବେଶୀ ସରୁ କରିବେନି କି ବେଶୀ ମୋଟା କରିବେନି। ଆଉ ପିଆଜ ଏମିତିକା କାଟିକି ନେଇଛି ଗୋଲ ଗୋଲ କରିକି। ଆଉ ଲୁଣ ନେଇଛି, ହଳଦୀ, ବେସନ ନେଇଛି। ଆଉ ଗ୍ରୀନ୍ ଚଟନି ଆମେ ବନେଇବା, ସେଥିପାଇଁ ମୁଁ ଧନିଆ ପତ୍ର ନେଇଛି, ଆଉ ପୁଦିନା ପତ୍ର ନେଇଛି, ଆଉ ଟିକିଏ ଭୁର୍ସୁଙ୍ଗା ପତ୍ର ବି ନେଇଛି। ଆଉ ଗ୍ରୀନ୍ ଚଟନିରେ ପକାଇବା ପାଇଁ 2 କଞ୍ଚା ଲଙ୍କା, ଟିକିଏ ଲେମ୍ବୁ, ଆଉ ଅଦା ନେଇଛି 1 ଇଞ୍ଚରୁ ଟିକିଏ ବଡ଼ ହେବ ଅଦା ନେଇଛି, ଆଉ ରସୁଣ 8-10 କଷା ରସୁଣ ନେଇଛି। ତ ଫାର୍ଷ୍ଟ ଆମେ ଗ୍ରୀନ୍ ଚଟନି ବନେଇବା। ମୁଁ ଏଠି ଏବେ ଗୋଟେ ଗ୍ରାଇଣ୍ଡର୍ ଜାର୍ରେ ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଆଉ ପୋଦିନା ପତ୍ର ସବୁ ନେଇଛି। ତା ସାଙ୍ଗରେ ମୁଁ 1 ଟେବୁଲ୍ସ୍ପୁନ୍ ବେସନ ଦେବି, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ୍ କରିବି। ପାଣି ଦେବେନି, ସେମିତି ଗ୍ରାଇଣ୍ଡିଙ୍ଗ୍ କରିବେ। ଯଦି ଦରକାର ପଡ଼େ ତ 1/2 ଟେବୁଲ୍ସ୍ପୁନ୍ ଦେଇକି ଆଉ ଥରେ ବାଟିବେ। ଦେଖନ୍ତୁ ଆମର ଭଲ କି ପେଷ୍ଟ ହେଇନି, ତେଣୁ ମୁଁ ଖାଲି 1 ଟେବୁଲ୍ସ୍ପୁନ୍ ପାଣି ଦେବି, ଅଳ୍ପ ପାଣି ଦେବି। ଆଉ ତା ସାଙ୍ଗରେ ଲେମ୍ବୁ ଯେ ଫାଳି ରଖିଥିଲି ତା'ର ରସ ଚିପୁଡ଼ି ଦେବି। ଆଉ ଲୁଣ ଏଇ ବାଟିବା ସମୟରେ ଆପଣ ଆପଣଙ୍କ ଚଟନି ଅନୁଯାୟୀ ଆପଣ ଲୁଣ ଦେଇଦେବେ, ତାପରେ ଭଲ କି ପେଷ୍ଟ ବନେଇ ନେବା। ଏବେ ମୁଁ ବେସନ ଦେହରେ ଲୁଣ ଦେବି, ହଳଦୀ ଦେବି, ଆଉ 1/2 ଟେବୁଲ୍ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେବି, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ବେଶୀ ପତଳା ତା ବେଟର୍ କରିବେନି। ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ଦିଏନି, କାହିଁକିନା ଲଙ୍କା ଗୁଣ୍ଡ ଦେଲେ ଆମର ଚପ୍ଟା କ'ଣ ନା ହଳଦିଆ ନ ଦେଖା ହେଇକି ରେଡ଼୍ କଲର୍ ଆସିଯାଏ, ତେଣୁ ଭଲ ଲାଗେନି ଦେଖିବା ପାଇଁ। ତେଣୁ ମୁଁ ଲଙ୍କା ଗ୍ରୀନ୍ ଚଟନିରେ ବାଟି ଦେଇଛି, ତାକୁ ମଝିରେ ଷ୍ଟପିଂ କରିକି ଦିଆହେବ, ତେଣୁ ଆମର ଲଙ୍କା ଗୁଣ୍ଡ ଦରକାର ନାହିଁ ପକାଇବା। ଆପଣଙ୍କର ଯଦି ଇଚ୍ଛା ଥାଏ ପକାଇ ପାରିବେ। ତାପରେ ମୁଁ ଏଠି ଏ ବେଟର୍ ଦେହରେ ଟିକିଏ ଦେବି, ଦେଖନ୍ତୁ ମୁଁ ଏତିକି ନେଇଛି ଖାଇବା ସୋଡ଼ା, ଏଇଟା ଅପ୍ସନାଲ୍, ତା ଦେହରୁ ମୁଁ 1/2 ପକାଇବି, ବେଶୀ ଦେବିନି, ଭଲ କି ମିକ୍ସ କରିନେବେ। ଏଠି ସେଇ ରିଫାଇଣ୍ଡ ତେଲ ଦେଇଛି ଛାଣିବା ପାଇଁ, ଗରମ ହେଇଗଲାଣି, ଆମେ ଏବେ ଛାଣିବା। ଦେଖନ୍ତୁ ମୁଁ ଆଳୁ 1 ପିସ୍ ନେଇଛି, ତା ଦେହରେ ଗ୍ରୀନ୍ ଚଟନିକୁ ଭଲ କି ଲଗାଇଦେବି, ତାପରେ ମୁଁ 1 ପିଆଜ ରଖିଦେବି। ପିଆଜ ଉପରେ ମୁଁ ଟମାଟୋ ସସ୍ ଲଗାଇଦେବି, ତାପରେ ପୁଣି ଆଉ 1 ଆଳୁ ରଖିଦେବି, ତାକୁ କେୟାରଫୁଲି ଆପଣ ଡିପ୍ କରିଦେବେ। ତାପରେ ତାକୁ ଆମେ ତେଲରେ ଧୀରେଇକି ଗ୍ୟାସ୍ର ଆଞ୍ଚକୁ ଲୋ କରିଦେବେ, ଆସ୍ତେ ଆସ୍ତେ ସେଟା ଫୁଲିବ। ସେଇ ପ୍ରସେସ୍ରେ ଆଉ 1 କରିକି ଦେଖାଉଛି, ଆଗେ ଗ୍ରୀନ୍ ଚଟନି ଲଗାଇଦେବେ, ତାପରେ ପିଆଜକୁ ରଖିଦେବେ, ତାପରେ ପୁଣି ଟମାଟୋ ସସ୍, ପୁଣି ଆମେ ଆଉ 1 ଆଳୁକୁ ରଖିବା, ତାପରେ ମୁଁ ତାକୁ ବେଟର୍ରେ ଡିପ୍ କରିଦେବି। କେୟାରଫୁଲି ସାଇଡ଼୍ରୁ ଛାଡ଼ିବେ, ଆମର ଏଇଟା 1 ହେଇଗଲାଣି, ତାକୁ ମୁଁ ଏବେ କାଢ଼ିଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, ନିହାତି ବନାନ୍ତୁ, ନିହାତି ଏମିତିକା ବନାନ୍ତୁ ସ୍ୟାଣ୍ଡୱିଚ୍ ଚପ୍, ବହୁତ ଟେଷ୍ଟି ଲାଗେ, ସନ୍ଧ୍ୟାବେଳେ ଚାହା ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ତେଣୁ ନିହାତି ଏମିତି ବନେଇ ଖାଆନ୍ତୁ।
ଦେଖନ୍ତୁ ମୁଁ ଗୋଟେ କାଟି ଦେଇଛି ମଝିରୁ, ଦେଖନ୍ତୁ କେତେ ସୁନ୍ଦର ଆମର ଚଟଣି ରହିଛି ମଝିରେ ରହିଛି, ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଉ ତ ନିହାତି ଫ୍ରେଣ୍ଡସ୍ ଘରେ ଆକୁ ବନାନ୍ତୁ, ଆଉ ବନେଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ସାଣ୍ଡୱିଚ୍ ଆଳୁ ପିଆଜର ଚପ। ଧନ୍ୟବାଦ। ହୋଲି ସ୍ପେଶାଲ ଡ୍ରିଙ୍କସ୍ ବନେଇବା। ମୁଁ ଏଠି ଖଟା ଦହି ନେଇଛି, ତାକୁ ଭଲକି ମିକ୍ସ କରିଦେଇଛି। ମୁଁ ଲସି ବନେଇବା, ରାବିଡ଼ି ଲସି ବନେଇବା। ଆମେ ମୁଁ ଏଠି ଦହି ନେଇଛି, ହାଫ୍ ଲିଟର ଦହି ନେଇଛି। ତା ସାଙ୍ଗରେ ମୁଁ ଆଇସ୍ କ୍ୟୁବ୍ 7-8 ଆଇସ୍ କ୍ୟୁବ୍ ଦେବି। ଏଠି ପାଉଡ଼ର ସୁଗର ନେଇଛି, ଆପଣ ଚିନି ବି ପକେଇ ପାରିବେ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ଦେବେ। ଆମର ହେଇଗଲା ଲସି। ମୁଁ ଆଉ 2 କ୍ୟୁବ୍ ଆଇସ୍ ଦେବି ଆ ସାଙ୍ଗରେ, 2-3 କ୍ୟୁବ୍। ତାପରେ ଏଠି ମୁଁ ରାବିଡ଼ି ବନେଇଥିଲି, ହୋମ୍ ମେଡ୍ ରାବିଡ଼ି, ତାକୁ ଆମେ ଦେବା। ତାପରେ ମୁଁ ଦହି ଢାଳିବି। ତାପରେ ଏଠି ମୁଁ ନଡ଼ିଆ ନେଇଛି, କରିକି ନଡ଼ିଆ ଦେବି, କାଜୁ, କିସମିସ୍। ମୁଁ ଏଠି ପିସ୍ତା ବି ନେଇଛି କାଟିକି। ଆପଣଙ୍କ ପାଖରେ ଯାହା ଡ୍ରାଇ ଫ୍ରୁଟ୍ ଥିବ ଆପଣ ଦେବେ, ଚେରି। ତାପରେ ମୁଁ ଆଉ ଟିକେ ରାବିଡ଼ିଆ ଉପରେ ପକେଇବି, ଆଉ ଟିକେ ନଡ଼ିଆ। ଦେଖନ୍ତୁ ଏବେ ଆମର ରେଡ଼ି ହେଇଗଲା ରାବିଡ଼ି ଲସି। ନିଶ୍ଚୟ ଆକୁ ଫ୍ରେଣ୍ଡସ୍ ବନାନ୍ତୁ, ଆଉ ବନେଇ ମୋତେ କମେଣ୍ଟ ଦିଅନ୍ତୁ କି କେମିତି ଲାଗିଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ନେକ୍ସଟରେ ବନେଇବା ମିଲ୍କ ଶେକ୍। ମୁଁ ଗୋଟେ ହାଫ୍ ଗ୍ଲାସ୍ କ୍ଷୀର ନେଇଛି, ମୁଁ ତାକୁ ଗରମ କରିକି ପୁଣି ଫ୍ରିଜ୍ରେ ରଖିକି ଥଣ୍ଡା କରିଦେଇଥିଲି। ଥଣ୍ଡା କ୍ଷୀର ନେଇଛି ମୁଁ, ତା ସାଙ୍ଗରେ ମୁଁ ଆଇସ୍ କ୍ୟୁବ୍ ପକେଇବି, 2, ପାଉଡ଼ର ସୁଗର, ଗୋଟେ ଗ୍ଲାସ୍ରେ ତାକୁ ସର୍ଭ କରିବି। ମୁଁ ଏଇଟା ନେଇଛି ଚକୋଲେଟ୍ ସସ୍ ନେଇଛି, ଚକୋଲେଟ୍ ସିରପ୍ ବା ଚକୋଲେଟ୍ ସସ୍। ମୁଁ ତାକୁ ଗ୍ଲାସ୍ରେ ଆଗେ ଟିକେ ସଜେଇ ଦେବି, ଗ୍ଲାସ୍ଟାକୁ ଏମିତି ଘୋରେଇ ଘୋରେଇ ସଜେଇ ଦେବେ। ବହୁତ ହିଁ ଟେଷ୍ଟି ଲାଗିଥାଏ, ଆଉ ଦେଖା ବି ବହୁତ ବଢ଼ିଆ ହେଇଥାଏ। ଯଦି ଆପଣ ତାକୁ ଫ୍ରିଜ୍ରେ ବି 10 ରଖିଦେବେ ତ ସେଇଟା ଚକୋଲେଟ୍ ସସ୍ଟା ବହୁତ ବଢ଼ିଆ ଲାଗିବ ସେଟ୍ ହେଇଗଲା ପରେ। ତାପରେ ମୁଁ ଆଉ 2 କ୍ୟୁବ୍ ଆଇସ୍ ଦେବି, ଆଉ ଟିକେ ଚକୋଲେଟ୍କୁ କୋରିକି ରଖିଛି ମୁଁ, ଚକୋଲେଟ୍ କମ୍ପାଉଣ୍ଡ, ବ୍ଲାକ୍ ଚକୋଲେଟ୍ କମ୍ପାଉଣ୍ଡ, ତାକୁ ମୁଁ ପକେଇଦେବି। ତାପରେ ଆମେ କ୍ଷୀରଟା ଢାଳିବା।
ଆଉ ଟିକେ ଚକୋଲେଟ୍କୁ ଯେ ପୁରିକି ରଖିଥିଲି ଦେବି। ଆଉ ଟିକେ ଚକୋଲେଟ୍ ସସ୍କୁ ବି ପକାଇଦେବି। ଦେଖନ୍ତୁ ଆମର ଚକୋଲେଟ୍ ମିଲ୍କ ଶେକ୍ ରେଡ଼ି ହେଇଗଲା। ତ ଆମେ ଏବେ ନେକ୍ସଟକୁ ବନେଇବା। ତାପରେ ଆମେ ଷ୍ଟ୍ରବେରୀର ଡ୍ରିଙ୍କସ୍ ବନେଇବା। ମୁଁ ଏଠି 2 ଆଇସ୍ କ୍ୟୁବ୍ ନେଇଛି। ଏଠି ଷ୍ଟ୍ରବେରୀ ଦେଇଦେବି, ମୁଁ କାଟିକି ରଖିଛି ଷ୍ଟ୍ରବେରୀ। ଆଉ ଟିକିଏ ମୁଁ ରଖିବି ଉପରେ ଗାର୍ନିସିଂ ପାଇଁ। ମୁଁ ଏଠି ଷ୍ଟ୍ରବେରୀ ନେଇଛି, 3 ଷ୍ଟ୍ରବେରୀ କାଟିକି ନେଇଛି। ଆଉ ଥଣ୍ଡା କ୍ଷୀର ଫ୍ରିଜ୍ରେ ରଖିଥିଲି, ଥଣ୍ଡା କ୍ଷୀର 1/2 ଗ୍ଲାସ୍। ପାଉଡ଼ର ସୁଗର, ଆପଣ ଯେତିକି ମିଠା ଖାଇବେ ଆପଣ ସେଇ ଅନୁସାରେ ଦେବେ। ତାପରେ ମୁଁ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମେ ସର୍ଭ କରିବା। ଆଇସ୍ କ୍ୟୁବ୍ ଦେବି। ତାପରେ ମୁଁ ଏଠି କାଟିକି ରଖିଥିଲି 2-3 ପିସ୍ ଷ୍ଟ୍ରବେରୀ ପକାଇବା। ତାପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଆର୍ କଲର୍ ଆସିଛି। ତା ଉପରେ ମୁଁ ଟିକେ ସଜେଇ ଦେବି ଷ୍ଟ୍ରବେରୀ ଦେଇକି। ଆଉ ତା ଉପରେ ମୁଁ କାଟି ରଖିଥିବା ପିସ୍ତାକୁ ଦେବି। ଷ୍ଟ୍ରବେରୀ ସାଙ୍ଗରେ ଆଉ କିଛି ଭଲ ଲାଗେନି, ତେଣୁ ମୁଁ ଖାଲି ପିସ୍ତା ଦେଇଛି। ଦେଖନ୍ତୁ ଆମର ରେଡ଼ି ହେଇଗଲା ଷ୍ଟ୍ରବେରୀ ଶେକ୍। ନିଶ୍ଚୟ ଆକୁ ହୋଲିରେ ପିଅନ୍ତୁ, ବନେଇକି ଘରେ ବହୁତ ବଢ଼ିଆ ଲାଗିବ। ପିଲାମାନେ ବହୁତ ଖୁସି ହେବେ ଖାଇଲେ, ଆକୁ ପିଇଲେ। ତେଣୁ ଦେଖନ୍ତୁ ଆମର ଏବେ 3 ପ୍ରକାରର ଡ୍ରିଙ୍କସ୍ ତିଆରି ହେଇଗଲା। ରାବିଡ଼ି ଲସି, ଷ୍ଟ୍ରବେରୀ ଡ୍ରିଙ୍କସ୍ ଆଉ ଚକୋଲେଟ୍ ମିଲ୍କ ଶେକ୍। ତ କେମିତି ଲାଗିଲା ମୋ ରେସିପି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଧନ୍ୟବାଦ।